ହେଉଛି ଖଣିଜ ସମ୍ପଦ ପରା ରତ୍ନକର୍ପା ଅଧିବାସୀ ଅଧ୍ୟକ୍ଷିତ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲା ଆଜି ବିଶ୍ୱ ମାନଚିତ୍ରରେ ଲୁହାପଥର ଓ ମାଙ୍ଗାନିଜ ଭରପୁର ଖଣିଜ ଦ୍ରବ୍ୟକୁ ନେଇ ଶୀର୍ଷସ୍ଥାନ ନେଉଥିବା ବେଳେ ରାଜସ୍ୱ ଦେବା କ୍ଷେତ୍ରରେ ଜିଲ୍ଲା ଅଗ୍ରଣୀ ରହିଛି ସତ। ହେଲେ ଜିଲ୍ଲାବାସୀଙ୍କ ପ୍ରମୁଖ ସୁବିଧା ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି ଆର୍ଥିକ ସ୍ଥିତି ରୋଜଗାର ସବୁ କ୍ଷେତ୍ରରେ ଅବହେଳିତ ରହିବାକୁ ନେଇ ଜିଲ୍ଲାବାସୀ ଧନିକ ଜିଲ୍ଲାରେ ଜନ୍ମ ନେବା ଆଶୀର୍ବାଦ ପ୍ରତିବଦଳରେ ଅଭିଶାପ ମନେ କରୁଛନ୍ତି। ଦୈନନ୍ଦିନ ପାତଳା ବୁକୁ ଫୁଟାଇ ଟ୍ରେନ୍ ଯୋଗେ ପାଇପ୍ ଯୋଗେ ଏବଂ ରାଜରାସ୍ତା ଦେଇ ଭାରିଯାନ ଦ୍ୱାରା ଖଣିଜ ଦ୍ରବ୍ୟ ରପ୍ତାନୀ ପ୍ରତିଯୋଗିତା ଚାଲିଛି। ଅଧିକ ରାଜସ୍ୱ ନିମିତ୍ତ ଶକ୍ତିଶାଳୀ ମେସିନ୍ର ପ୍ରୟୋଗ ଯୋଗୁଁ ଆଜି ଅନେକ ଖଣି ପାତଳ ରୂପ ନେଇସାରିଛି। ଆଗାମୀ ଦିନରେ ସରନ୍ତି ଖଣିଜ ଭଣ୍ଡାର ମରୁଭୂମିରେ ପରିଣତ ହେବା ସୁନିଶ୍ଚିତ ହେବା ବେଳେ ଖଣିକୁ ନେଇ ବସା ବାନ୍ଧିଥିବା ବଡ଼ବଡ଼ିଆ ବ୍ୟାପାରୀ କୋରଡ଼କୋଡ଼ ଅର୍ଥ କମାଇ ଅନ୍ୟତ୍ର ଚାଲିଥିବା ସତ ହେଲେ ବି ଖଣିକୁ ନେଇ ଗର୍ବ କରୁଥିବା ସ୍ଥାନୀୟ ବାସିନ୍ଦା ଯିବେ କୁଆଡ଼େ ଏବଂ ସ୍ଥାନୀୟ ଲୋକଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ବୁଦ୍ଧିଜୀ ମହଲରେ ସୃଷ୍ଟି ହେଉଛି। ଖଣିଜ ଦ୍ରବ୍ୟ ରପ୍ତାନୀର ସଂଶ୍ଳିଷ୍ଟ ରାଜନେତା ଖଣି ମାଲିକଠାରୁ ଖଣି ଠିକାଦାର ପର୍ଯ୍ୟନ୍ତ ସମସ୍ତେ ମାଲାମାଲ ହେଉଥିଲା ବେଳେ ସାଧାରଣ ଅଧିବାସୀ ଦୈନନ୍ଦିନ ଧୂଳି ଧୂଆଁ ଖାଇ ଅସୁସ୍ଥକର ପରିବେଶରେ ରହି ରୋଗାଗ୍ରସ୍ତ ହେବା ସହ ଖଣିଜ ବୋଝେଇ ଭାରିଯାନର ରାସ୍ତା ଦୁର୍ଘଟଣାର ଶିକାର ହୋଇ ଧନଜୀବନ ହାନିଥିବା ନିତିଦିନ ଘଟଣା ହୋଇଯାଉଛି। ଖଣି ଅଞ୍ଚଳ ବଡ଼ବିଲ୍ରେ ଖଣିଜ ରପ୍ତାନୀକୁ ତ୍ୱରାନ୍ୱିତ କରିବାକୁ ଯାଇ ଖଣି ଅଞ୍ଚଳର ବେରୋଜଗାରୀଙ୍କୁ ରୋଜଗାର ଦେବା ପ୍ରତିବଦଳରେ ଖଣିଜ ଦ୍ରବ୍ୟ ରପ୍ତାନୀକୁ ତ୍ୱରାନ୍ୱିତ କରିବାର ଲାଭଖୋର ମନୋବୃତ୍ତିର ଚିତ୍ର ଦେଖିବାକୁ ମିଳୁଛି। ଜିଲ୍ଲାର କଞ୍ଚାମାଲ ବାହାର ରାଜ୍ୟକୁ ଅନ୍ୟ ରାଜ୍ୟରେ ନିଯୁକ୍ତିର ସୁଯୋଗ ଲୋକଙ୍କୁ ମିଳୁଥିବା ବେଳେ କେନ୍ଦୁଝର ଜିଲ୍ଲା ଅନେକ ଶିକ୍ଷିତ ଅଶିକ୍ଷିତ ଯୁବକ ଯୁବତୀ ମଧ୍ୟ କାମଧନ୍ଦା ନ ପାଇ ଆଜି ଆତ୍ମୀୟ ସ୍ୱଜନ ଭିଟାମାଟି ଛାଡ଼ି ପେଟ ପାଇଁ ବାହାର ରାଜ୍ୟ ବାଙ୍ଗାଲୋର ଚେନ୍ନାଇ ଗୁଜରାଟ ଯାଇ ଦାଦନ ଖଟୁଛନ୍ତି। ତେବେ ଏ ସମସ୍ତ ସମସ୍ୟାକୁ ନେଇ ଜିଲ୍ଲାର ବିକାଶର ନାରା ଦେଇ ଆସୁଥିବା ଶାସକ ଦଳର ନେତା କେତେ ଚଳଚଞ୍ଚଳ ରହିଛନ୍ତି ଆଉ ବିରୋଧୀ ଦଳର ନେତା ଏହାର ପ୍ରତିବାଦର ସ୍ୱର କେତେ ଦୂର ଉଠାଇ ପାରୁଛନ୍ତି ଏନେଇ ଜିଲ୍ଲାବାସୀ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନବାସୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲାର ଖଣି ଖାଦନ ରାଜସ୍ୱକୁ ନେଇ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ତୀକ୍ଷ୍ଣ ନଜର ରହିଛି ସତ, ହେଲେ ଜିଲ୍ଲାର ବିକାଶ ଆଜି ବାସ୍ତବ କ୍ଷେତ୍ରରେ ଆଖିଦୃଶିଆ ହେଲା ଭଳି ଲାଗୁନାହିଁ। ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲାର ବିକାଶର ମଙ୍ଗ ଧରିଥିବା ଜନପ୍ରତିନିଧିମାନେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ନିକଟରେ କେନ୍ଦୁଝରବାସୀଙ୍କ ଜିଲ୍ଲାର ସ୍ୱାର୍ଥର ହକ୍ ପାଇଁ କେତେଦୂର ସ୍ୱର ଉଠାଇ ସଫଳ ହୋଇପାରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।